ଆଜି ପୁଣି ଥରେ ମୁଁ ଏକ ନୂଆ ଲେଖା ନେଇ ଆସିଛି। ସମସ୍ତଙ୍କୁ ସ୍ନିଗ୍ଧାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଶୁଣିବା ଗଳ୍ପଟିର ଶୀର୍ଷକ ରେବତୀ। ମୋର ଅନ୍ୟ କିଛି ଲେଖା ସ୍ନିଗ୍ଧାସ୍ ଅଲ୍ଫାଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣିବାକୁ ଅନୁରୋଧ କରି ମୁଁ ଆରମ୍ଭ କରୁଛି ଆଜିର ଗଳ୍ପ ରେବତୀ। ମୁଁ ରେବତୀ, ଆପଣଙ୍କର 150 ବର୍ଷ ତଳର ରେବତୀ ନୁହେଁ। ମୁଁ ରେବତୀ ଝିନା, ବାପା ଶୁକୁରୁ ଆଉ ମା ଚମ୍ପାର ଏକମାତ୍ର ଅଲିଅଳି। ବାପା ମୋତେ ଲକ୍ଷ୍ମୀ ସାଆନ୍ତାଣୀ କହେ, ମା କହେ କୋଟି ଜନ୍ମର ପୁଣ୍ୟ ଫଳରେ ଘରେ ଝିଅ ଜନ୍ମ ହୁଏ। ଆଦିବାସୀ ବସ୍ତିରେ ମୋର ଜନ୍ମ। ପଙ୍କରେ ପଦ୍ମ ଫୁଟିବା ଏକ ଅଭିଶାପ ଥିଲା ବୋଧେ। ଏଇଠୁ ଆରମ୍ଭ ମୋ କାହାଣୀ। ଦୈବ ମୋତେ ରୂପ ଦେଇଥିଲା। ବାପା ମୋତେ ପାଠ ପଢ଼େଇଲା। ହେଲେ ମୋ ଜେଜେମାକୁ ଏସବୁ ଭଲ ଲାଗୁନଥିଲା। କଥା କଥାରେ ଆକଟ କରି କହେ, ଦେଖ ଲୋ ଝିଅ, ଯୋଉ ବାଟରେ ଯାଉଛୁ ସେଠି ଭାରି ଖସଡ଼ା। ପାଦ ଚିପି ଚିପି ଯାଉଥିବୁ। ଖଣ୍ଡି ଉଡ଼ା ଦଉଛୁ। ଡେଣା ଲାଗିଗଲେ ଚିଲ ଝାମ୍ପି ନେବ। ମୁଁ କିନ୍ତୁ ଏସବୁ କିଛି ବୁଝିପାରୁନଥିଲି। ପାଠ ନିଶା ମୋତେ ଘାରିଥିଲା। ଯୁଗ ଯାଇ କେଉଁଠି ହେଲାଣି ଏ ବୁଢ଼ୀ ଏତେ ପଛରେ। ମୁଁ ବହୁତ ଭଲ ପାଠ ପଢ଼ିଲି। ସରକାର ଖୁସି ହେଲେ। ମୋତେ ସହାୟତା ମିଳିଲା। ମୁଁ ଗାଁ ଜଙ୍ଗଲ ପରିବେଶ ଛାଡ଼ି କଂକ୍ରିଟ ଜଙ୍ଗଲରେ ପାଦ ଦେଲି। ଖବରକାଗଜରେ ମୋ ନାଁ ବାହାରିଲା। ବିଭିନ୍ନ ସଭା ସମିତିରେ ମୋତେ ଉଦାହରଣ ଦେଲେ। ନାରୀ ଜାଗରଣର ଧ୍ୱଜାରେ ମୋ ନାଁ ଲେଖା ହେଲା। ଅକ୍ଷତ ପଲ୍ଲୀର ରେବତୀ ଆଜି ସମାଜ ପାଇଁ ଉଦାହରଣ ପାଲଟିଗଲା। ଏତେ ସବୁ ପରେ ପୁଣି ଜେଜେମା କହିଲା, ଶୁକୁରୁରେ, ନିଆଁକୁ ଅଣ୍ଟିରେ ପୁରା ନା। ଇଏ କ'ଣ ମରଦ ପୁଅ ହେଇଛି ଯେ ତତେ ପୋଷିବ? ପରଧନକୁ କାହିଁ ଏତେ ସରାଗ କରୁଛୁ? ତାକୁ ହାତକୁ 2 ହାତ କରିଦେ। ଏସବୁ ଶୁଣି ମୁଁ ବୁଢ଼ୀକୁ ବହୁତ ରାଗିଲି। ବୁଝେଇଦେଲି, ଦେଖ ଜେଜେମା, ତୁ ସେ ଲୋ ରେବ ଲୋ ନିଆଁ ଲୋ ଚୁଲି ଗପର କାହାଣୀ ପରି ମୋତେ କହନା। ମୁଁ ଆଜି ସ୍ୱୟଂ ସମ୍ପୂର୍ଣ୍ଣା। ମୋ ନିଜ ଛବି ମୁଁ ନିଜେ ଆଙ୍କୁଛି। ଅନେକ ବାସୁଦେବ ଆଜି ମୋ ଛାନ୍ଦ ଶୁଣୁଛନ୍ତି। ପୁରୁଷ ପ୍ରଧାନ ସମାଜରେ ମୋର ସ୍ଥାନ ଅନନ୍ୟ। ବୁଢ଼ୀ କିନ୍ତୁ କାନ୍ଦେ ଆଉ କହେ, ମୁଁ ଠିକ୍ ଚିହ୍ନିଛି ଲୋ ଝିଅ, ମୁଁ ଠିକ୍ ଚିହ୍ନିଛି। ତୋର ଏଇ ତଥାକଥିତ ଭଦ୍ର ସମାଜକୁ ମୁଁ ଠିକ୍ ଚିହ୍ନିଛି। ମୁଁ କିଛି ବୁଝିପାରେନି, କାହିଁକି ନା ମୁଁ ସଫଳତାର ସିଡ଼ିରେ ଚଢ଼ୁଥିଲି। ହେଲେ କେଉଁଠି ଥିଲା କଳାହାଣ୍ଡିଆ ମେଘ ଘୋଟି ଆସିଲା। ସବୁ ଓଲଟ ପାଲଟ ହେଇଗଲା। ଶୁଣିବେ ମୋ କାହାଣୀ? କ'ଣ ହେଲା ଶୁଣିପାରିବେ? କହୁଛି। ସେଦିନ ଥାଏ ଆନ୍ତର୍ଜାତିକ ମହିଳା ଦିବସ। ସବୁଠି ନାରୀ ସଶକ୍ତିକରଣର ଭାଷଣ। ନାରୀ ବିନା ଏ ସୃଷ୍ଟି କଳ୍ପନାତୀତ, ନାରୀ ସୃଷ୍ଟିର ଆଧାର, ଏମିତି କେତେ କ'ଣ। ଏକ ବିରାଟ ବଡ଼ ସଭାର ଆୟୋଜନ ହୋଇଥାଏ। ମୋତେ ସ୍ୱତନ୍ତ୍ର ନିମନ୍ତ୍ରଣ ମିଳିଥାଏ। ମୋ ପାଦ ଖୁସିରେ ଆଉ ତଳେ ଲାଗୁନଥାଏ। ଭାରି ବୁଢ଼ୀ ମା କଥା ମନେ ପଡ଼ୁଥାଏ। ଦେଖିଲୁ ଜେଜେମା, କେମିତି ତୁ କହୁଥିଲୁ ଆଉ ମୋତେ କେମିତି ସମ୍ମାନ ମିଳୁଛି। ଘରୁ ସହରକୁ ଆସିଲା ବେଳେ ମୋ ଜେଜେମା ତାର ବାକ୍ସରୁ ବାହାର କରି ଗୋଟେ ନାଲି କୁମ୍ଭକରା ଶାଢ଼ୀଟିଏ ମୋତେ ସେଦିନ ଦେଇଥିଲା। ସେଇଟିକୁ ବାହାର କଲି ସଭାକୁ ପିନ୍ଧିକି ଯିବା ପାଇଁ। ନାଲି ଶାଢ଼ୀରେ ନୀଳ ବ୍ଲାଉଜ ମୋତେ ଭାରି ମାନୁଥିଲା। ଦର୍ପଣରେ କେତେ ସଜେଇ ହେଲି। ନିଜେ ନିଜେ ଲାଜ କଲି। ତାପରେ ନିଜକୁ ନାରୀ ବୋଲି ଭାବି ଗର୍ବ କଲି। ଈଶ୍ୱରଙ୍କର ଅନବଦ୍ୟ ସୃଷ୍ଟି। ଭଗବାନଙ୍କୁ ଦଣ୍ଡବତ ହୋଇ ଅପେକ୍ଷା କରି ରହିଲି କେତେବେଳେ ମୋତେ ନେବା ପାଇଁ ଆୟୋଜକ ଗାଡ଼ି ପଠାଇବେ। ଅପେକ୍ଷାର ଧୈର୍ଯ୍ୟ ରହୁନଥାଏ। ବାରମ୍ବାର କବାଟ ଖୋଲି ଦେଖୁଥାଏ କେତେବେଳେ ଗାଡ଼ି ଆସିବ। ପୁଣି ଭାବୁଥାଏ, ମୋତେ ଯଦି ସେଠି ଭାଷଣ ଦେବାକୁ କହିବେ କ'ଣ କହିବି? କାଗଜ କଲମରେ 2 ଧାଡ଼ି ଲେଖିଦେଲି, ସମ୍ମାନନୀୟ ଆୟୋଜକ ମଣ୍ଡଳୀ ଓ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ରେବତୀର ମଥାନତ ପ୍ରଣାମ। ଆପଣମାନେ ମୋତେ ଆଜି ଏତେ ସମ୍ମାନର ଅଧିକାରିଣୀ କରିଛନ୍ତି ବୋଲି ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ମୋତେ ଦେଖି ପୁରପଲ୍ଲୀର ଝିଅମାନେ ଘରୁ ଗୋଡ଼ କାଢ଼ନ୍ତୁ। ନାରୀ ଯୁଗେ ଯୁଗେ ବନ୍ଦନିଆ, ତେଣୁ କେବେ ବି ଡରିବେନି। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ଆଉ କ'ଣ ଲେଖିବି ଭାବୁଛି, ହଠାତ୍ ଗାଡ଼ିର ହର୍ନ ଶୁଭିଲା। କାଗଜଟିକୁ ମୋଡ଼ି ମାଡ଼ି ହାତରେ ଧରିଲି। ଘରୁ ଗୋଡ଼ କାଢ଼ିଲା ବେଳକୁ ବାହାରେ ସୁଲସୁଲିଆ ପବନ ଦେଉଥିଲା। ଲାଗିଲା ଆକାଶରେ ଅନ୍ଧାରିଆ ମେଘ ଉଠିଛି। କେଉଁ ମୁହୂର୍ତ୍ତରେ ବର୍ଷିଯିବ। ତାକୁ ଖାତିର ନ କରି ଗାଡ଼ି ପାଖକୁ ଗଲି। ଗାଡ଼ିରେ ବସିଥିବା ଡ୍ରାଇଭର ପିଲାଟିକୁ ପଚାରିଲି, ତମେ କ'ଣ ମୋତେ ନେବାକୁ ଆସିଛ? ପିଲାଟି କିଛି ନ କହି ମୁଣ୍ଡ ଟୁଙ୍ଗାରିଦେଲା। ମୁଁ ଖୁସି ହେଇ ଗାଡ଼ିରେ ବସିଲି। ମୁଁ ପରା ସ୍ୱୟଂ ସମ୍ପୂର୍ଣ୍ଣା, ଡରିବି କାହିଁକି?
କିନ୍ତୁ କିଛି ବାଟ ଗଲା ପରେ ମନକୁ ପାପ ଛୁଇଁଲା। ମୁଁ ଠିକ୍ ବାଟରେ ଯାଉଛି ତ? ପଚାରିଲି, ଭାଇନା, ଆମେ କ'ଣ କିଲା ପଡ଼ିଆରେ ନାରୀ ସଶକ୍ତିକରଣ ସଭାମଞ୍ଚ ପାଖକୁ ଯାଉଛେ? ପିଲାଟି ହଠାତ୍ ଗାଡ଼ି ଅଟକେଇ ଦେଇ ଟିକେ ହସିଦେଲା। ମୋତେ କାହିଁ ଭାରି ଅଡ଼ୁଆ ଲାଗୁଥାଏ। ହଠାତ୍ କାର୍ର ଡୋର୍ ଖୋଲି 3 ଜଣ ନିଶାସକ୍ତ ଯୁବକ ଗାଡ଼ି ଭିତରେ ଆସି ବସି ପଡ଼ିଲେ। ମୁଁ କିଛି ବୁଝିପାରିଲିନି। ରାସ୍ତା କଡ଼ର ବିଜୁଳି ଖୁଣ୍ଟ ଆଲୁଅରେ ସେଇ ପିଲାମାନଙ୍କ ମୁହଁ ଝାପ୍ସା ଦିଶିଗଲା। ଆରେ, ଏମାନଙ୍କୁ ତ ମୁଁ ଚିହ୍ନିଛି। ଯେଉଁଦିନ ସରକାର ମୋତେ ପ୍ରଥମ କରି ଆଦିବାସୀ ଝିଅର କୃତିତ୍ୱ ପାଇଁ ପ୍ରଥମ ସହାୟତା ରାଶି ଦେଇଥିଲେ, ଏହି ପିଲାମାନେ ସେଦିନ ମଞ୍ଚରେ ସଶକ୍ତିକରଣ ମିଶନର କର୍ମକର୍ତ୍ତା ବୋଲି ନିଜକୁ ପରିଚୟ ଦେଇଥିଲେ। ସେମାନଙ୍କୁ କିଛି ପଚାରିବା ଆଗରୁ ଦୂରରେ ମୋତେ ସଭାମଞ୍ଚର ଆଲୋକସଜ୍ଜା ଦେଖାଗଲା। ମୋ ମନ ଖୁସି ହେଇଗଲା। ମାଇକ୍ରେ କିଏ ଜଣେ କିଛି କହୁଥିବାର ଶୁଭିଲା। କିନ୍ତୁ ସେଇ ଜାଗାରେ ପହଞ୍ଚିବା ପୂର୍ବରୁ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ସେତେବେଳକୁ ଝିପଝିପ୍ ବର୍ଷା ପକାଇବା ଆରମ୍ଭ ହୋଇଯାଇଥିଲା। ଚାରିଟା ବଳିଷ୍ଠ ହାତ ମୋ ଆଡ଼କୁ ମାଡ଼ି ଆସିଲା। ଭୟରେ ମୁଁ ଚିତ୍କାର କରି ଉଠିଲି। ହେଲେ ମୋ ଡାକ ଶୁଣିବାକୁ କେହି ସେଠି ନଥିଲେ। ହାତ ଯୋଡ଼ି ଠାକୁରଙ୍କୁ କାକୁତି ମିନତି କଲି। କେତେ ସେମାନଙ୍କୁ ହାତ ଯୋଡ଼ି ଡାକିଲି, କିଛି ଲାଭ ହେଲାନି। ଖଣ୍ଡି ଉଡ଼ା ଦେଉଥିବା ନିରୀହ ଚଢ଼େଇଟାକୁ ଚିଲମାନେ ଖିନ୍ ଭିନ୍ କରି ଭିଣି ନେଲେ। ଜେଜିମା ଦେଇଥିବା ନାଲି ଶାଢ଼ୀରେ ନାଲି ରକ୍ତର ଛିଟା ମିଶିଗଲା। ବର୍ଷାର ପାଣିରେ ଆଖି ଲୁହ ମିଶି ଏକାକାର ହେଇଗଲା। ନିର୍ଦ୍ଦୟ ବିଭତ୍ସ ପଶୁ ପାପିଗୁଡ଼ା ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଶୋଷଣ କରି ଫୋପାଡ଼ି ଦେଇ ଚାଲିଗଲେ। ଯନ୍ତ୍ରଣାରେ, ଶୋଷରେ ମୋର ତଣ୍ଟି ଶୁଖି ଯାଉଥାଏ। ବାପା କଥା ମନେ ପଡ଼ୁଥାଏ। ବାପା, ତମ ଲକ୍ଷ୍ମୀକୁ ବଞ୍ଚାଅ। ମା ପରା କୋଟି ପୁଣ୍ୟ କରି ମୋତେ ଜନ୍ମ ଦେଇଥିଲା। ମୁଁ ଆଉ ବଞ୍ଚିବିନି ବାପା। ଜେଜେମାର କଥା ସତ ହେଇଗଲା ବାପା। ଏମିତି ଛଟଛଟ ହେଇ ମୁଁ ମରିଗଲି। ସେପଟୁ ମାଇକ୍ରେ ଶୁଭୁଥିଲା, ନାରୀ ଦୁର୍ଗାଙ୍କ ସ୍ୱରୂପ। ମୁଁ ତ ମରିଗଲି, ଦୁର୍ଗା କେମିତି ହେଲି? ଦୁର୍ଗାମାନେ କ'ଣ ଏମିତି ମରନ୍ତି? ହଁ ଆଜ୍ଞା, ଏଇ ଅତ୍ୟାଧୁନିକ ସମାଜରେ ଦୁର୍ଗାମାନେ ଏମିତି ମରନ୍ତି, ପ୍ରତି ମୁହୂର୍ତ୍ତରେ। କେଉଁଠି ଯୌତୁକର ଜୁଇରେ ତ ଆଉ କେଉଁଠି କାମନାର ଶିକାରରେ। ବୁଢ଼ୀମା କହିଲା ପରି ହଇଜା ମହାମାରୀଠୁ ଏ ରୋଗ ଆହୁରି ଭୟଙ୍କର। ରାତି ପାହିଲା। ରାଜନେତାମାନେ ଶୋକସଭା କଲେ। ମୋର ଫଟୋ ପୁଣି ଖବରକାଗଜରେ ବାହାରିଲା। ମହମବତୀ ଜଳେଇ ଲୋକମାନେ ଶୋଭାଯାତ୍ରା ଆରମ୍ଭ କଲେ। ହେଲେ ମୋ ବାପାଟା ଝୁରି ଝୁରି ମୋତେ ମୂକ ହେଇଗଲା। ମା ବିଛଣା ଧରିଲା। ଜେଜେମା ଚାଲିଗଲା। ମୋ ପରି କେତେ ନିର୍ଭୟା, କେତେ ପରୀ, କେତେ ଇତିଶ୍ରୀ ବେବିନାଙ୍କର ବାପା ମା ଏମିତି ଯନ୍ତ୍ରଣାରେ ଛଟପଟ ହେଇଥିବେ। ଆପଣମାନେ ଭାବୁଛନ୍ତି କି ମୁଁ ନ୍ୟାୟ ଭିକ୍ଷା କରିବି? ଜମା ନୁହେଁ। ମୋତେ କିଏ ନ୍ୟାୟ ଦେବ? ଘର ଢିଙ୍କି ତ କୁମ୍ଭୀର। ଯିଏ ନିଜେ ଖୁନି ଆସାମୀ, ତାଠୁ କିଏ ଆଶା? ଧିକ୍ରେ ଆଧୁନିକ ସମାଜ, ଧିକ୍ ତୋର ପାରିଲା ପଣିଆ, ଧିକ୍। ଯାହାର ଜଠରୁ ଜନମ ଲଭିଲୁ, ଦେଲୁ ନାହିଁ ସମ୍ମାନ। ପ୍ରତି ମୁହୂର୍ତ୍ତରେ ମର୍ଯ୍ୟାଦା ଲଙ୍ଘିଲୁ, ଜନନୀର ଅପମାନ। ଅଶ୍ରୁ ତର୍ପଣେ ରକ୍ତାକ୍ତ ମନେ ପଣତେ ଘୋଡ଼ାଏ ଦୁଃଖ। କୁତ୍ସିତ ଦୃଷ୍ଟି ଲୋଲୁପ ଚାହାଣି କେତେଦିନ କହ ମୂର୍ଖ। ଦେ ମୋ ପ୍ରଶ୍ନର ସଠିକ୍ ଉତ୍ତର, କ'ଣ କରିଥାନ୍ତୁ ତୁହି? ଦେ ମୋ ପ୍ରଶ୍ନର ସଠିକ୍ ଉତ୍ତର, କ'ଣ କରିଥାନ୍ତୁ ତୁହି? ନିଜର ଭଉଣୀ ମା ଯଦି କେବେ ଏଇ ଶିକାର ହୁଅଇ, ଏଇ ଶିକାର ହୁଅଇ।